ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମର ଯେଉଁ ରବିବାର ଦିନ 7 ତାରିଖ ଦିନ ଯେଉଁ ଗ୍ରହଣ ଲାଗୁଛି, ଚନ୍ଦ୍ର ଗ୍ରହଣ ଲାଗୁଛି, ସେ ଗ୍ରହଣ ବିଷୟରେ କିଛି କଥା ଆଜି ମଧ୍ୟ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଗ୍ରହଣ ପଡ଼ୁଛି ଆମର ଏଇ ଯେଉଁ 7 ତାରିଖ ପୂର୍ଣ୍ଣିମା ରବିବାର ଦିନ ଆସୁଛି, ସେଦିନ ରାହୁ ଗସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏଇ ଗ୍ରହଣ ସମୟରେ ଗ୍ରହଣ କେତେ ସମୟ ଲାଗିବ, କେଉଁ ସମୟରେ ଛାଡ଼ିବ, କେଉଁ କେତେ ସମୟରେ ଆମେ ପାକତ୍ୟାଗ କରିବା, ଦେବନୀତି କେତେବେଳଠୁ ନିଷେଧ ରହିବ ଏବଂ କେଉଁ ସମୟରେ ଆମେ ସ୍ନାନ କରି ପୁଣି ଆମେ ଭୋଜନ କରିବା ଏବଂ ଦେବନୀତି ଆରମ୍ଭ ହେବ, ସେ ବିଷୟରେ ଆସନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ପାଇଁ ଜାଣିବା। ଆମର ଯେଉଁ 7 ତାରିଖ ରବିବାର ଦିନ ଯେଉଁ ପଡ଼ୁଛି ଗ୍ରହଣ, ସେ ଗ୍ରହଣ ସ୍ପର୍ଶ କରିବ ଠିକ୍ ରାତ୍ରି 9ଟା ବାଜି 57 ମିନିଟ୍ 7 ସେକେଣ୍ଡରେ। ଗ୍ରହଣ ଆମର ସ୍ପର୍ଶ କରିବ କେଉଁଠି ନା ନୈଋତରୁ ବ୍ୟାପୀ ପଶ୍ଚିମ ଦିଗରେ। ଗ୍ରହଣର ପୂର୍ଣ୍ଣ ଗ୍ରାସ ଯେଉଁ ଆରମ୍ଭ ହେବ, ଗ୍ରହଣର ପୂର୍ଣ୍ଣ ଗ୍ରାସ ଆରମ୍ଭ ହେବ ରାତ୍ରି 11ଟା ବାଜି 46 ସେକେଣ୍ଡରେ। ଗ୍ରହଣ ପୂର୍ଣ୍ଣ ଗ୍ରାସ, ରାହୁଗ୍ରସ୍ତର ଯେଉଁ ଚନ୍ଦ୍ରଗ୍ରହଣ ରହିଛି, ସେ ପୂର୍ଣ୍ଣ ଗ୍ରାସ ଆରମ୍ଭ ହେବ। ଗ୍ରହଣର ମଧ୍ୟ ସମୟ ଗୋଟେ ରହିଛି। ଗ୍ରହଣର ମଧ୍ୟ ସମୟ ହେଉଛି 11ଟା ବାଜି 41 ମିନିଟ୍ 45 ସେକେଣ୍ଡରେ। ଗ୍ରହଣର ଗୋଟେ ମଧ୍ୟ ସମୟ ମଧ୍ୟ ରହିବ। ମଧ୍ୟମ ରହିଲା ଗ୍ରହଣ ଯେଉଁ ମଧ୍ୟ ସମୟଟା, ସେଇଟା ରହିଲା ରାତି 11ଟା ବାଜି 41 ସେକେଣ୍ଡ। ଏବଂ ପୂର୍ଣ୍ଣଗ୍ରାସ ସମାପ୍ତ ହେବ, ଗ୍ରହଣର ଯେଉଁ ପୂର୍ଣ୍ଣଗ୍ରାସ ସମାପ୍ତ ରହିବ, ସେଇଟା 12ଟା ବାଜି 22 ମିନିଟ୍ 25 ସେକେଣ୍ଡ ସମୟରେ ଗ୍ରହଣର ପୂର୍ଣ୍ଣଗ୍ରାସ ସମାପ୍ତି ହୋଇଯିବ। ଏବଂ ଗ୍ରହଣର ସର୍ବମୋକ୍ଷ, ଗ୍ରହଣ ସମ୍ପୂର୍ଣ୍ଣ ରୂପରେ ମୋକ୍ଷ ହୋଇଯିବ କେତେବେଳେ ନା ରାତ୍ରି ଗୋଟାଏ ବାଜି, 7 ତାରିଖ ରାତି 1ଟା ବାଜି 26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ସମ୍ପୂର୍ଣ୍ଣ ଭାବେ ସର୍ବମୋକ୍ଷ ହେଇଯିବ। କେଉଁଠି ନା ଐଶାନ୍ୟରୁ ବ୍ୟାପୀ ପୂର୍ବ ଦିଗରେ ସମ୍ପୂର୍ଣ୍ଣ ଗ୍ରହଣ ହୋଇଯିବ। ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ କଥା ଅଛି ଗୋଟେ ପାକତ୍ୟାଗ ଦେବନୀତି, ଯେଉଁ ହାଣ୍ଡି ଛାଡ଼ ବୋଲି ଗୋଟେ କଥା ଅଛି ଆମ ଓଡ଼ିଆ ସଂସ୍କୃତିରେ, ଓଡ଼ିଶାରେ, ସେଇଟା କେତେବେଳେ ହେବ ନା ଆମର ଯେଉଁ ଗ୍ରହଣ ଲାଗୁଛି, ଗ୍ରହଣ ଆରମ୍ଭ ହେଉଛି ଚନ୍ଦ୍ରଗ୍ରହଣ ରାତ୍ରି 7 ତାରିଖ ରବିବାର ରାତି 9ଟା ବାଜି 57 ମିନିଟ୍ 7 ସେକେଣ୍ଡ ଠାରୁ। ଆମର କେତେବେଳେ ପାକତ୍ୟାଗ ବନ୍ଦ ହେବ ନା ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ରବିବାର ଦିନ ଯେଉଁ ରହିବ, ରବିବାର ଦିନ ସକାଳ 12ଟା ବାଜି 57 ମିନିଟ୍ ଠାରୁ ଆମର ପାକତ୍ୟାଗ ଏବଂ ଦେବନୀତି ନିଷେଧ ମଧ୍ୟ ରହିବ। ଆପଣମାନେ ଯେଉଁ କାମ ଯିଏ କରିବାକୁ ଚାହୁଁଛନ୍ତି, ସେ ସକାଳୁ ସକାଳୁ ରବିବାର ଦିନ ସକାଳୁ 12ଟା 57 ମଧ୍ୟରେ ଦେବନୀତି କରିପାରିବେ ଏବଂ କିଛି ଯେଉଁମାନେ ମଧ୍ୟ ପାକ ଭୋଜନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଭୋଜନ କରିପାରିବେ। କିନ୍ତୁ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ମଧ୍ୟ ରହିଅଛି। ଏବଂ ଏହି ନିୟମ ବାଳକ ଏବଂ ବୃଦ୍ଧ ଏବଂ ରୋଗୀଙ୍କ ପକ୍ଷେ ଉଲ୍ଲଂଘନୀୟ। ଏ ନିୟମ ବାଳକ, ବୃଦ୍ଧ, ଆଙ୍କ ରୋଗୀଙ୍କ ପକ୍ଷେ ଲାଗୁ ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଯେଉଁ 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 ମହିଳାମାନେ ଗର୍ଭର ଗର୍ଭିଣୀ ଥିବେ, ମହିଳାମାନେ ଯେଉଁ ଗର୍ଭିଣୀ ଥିବେ, ସେମାନେ ସେଇ ଗ୍ରହଣ ଦିନ ରାତିରେ, ଗ୍ରହଣ ଦିନ ରାତିରେ ଗ୍ରହଣ ଦର୍ଶନ ନ କରି କୋଳରେ ଏକ ନଡ଼ିଆ ରଖି ସେ ଶ୍ରୀ ବିଷ୍ଣୁଙ୍କ ନାମ ଏବଂ ଜଗନ୍ନାଥଙ୍କ ନାମ ମନେ ମଧ୍ୟ ମନେ ମଧ୍ୟ ସ୍ମରଣ କରିପାରିଲେ ଶୁଭ ରହିବ। ଏବଂ ଆମର ଯେଉଁ ରହିଛି ଗ୍ରହଣ, ଆମେ କେତେବେଳେ ପାକତ୍ୟାଗ, କେତେବେଳେ ଅନ୍ନ ଭୋଜନ କରିବା ନା ଅନ୍ନ ଭୋଜନ ଯେହେତୁ ଗ୍ରହଣ ରାତି ରାତିରେ ଛାଡ଼ୁଛି, ସେଥିପାଇଁ ଯେହେତୁ ସୂର୍ଯ୍ୟ ଉଦୟ ହୋଇନଥିବେ, ସେଥିପାଇଁ ଆମେ ଅନ୍ନ ଭୋଜନ ଦେବନୀତି କରିପାରିବା ନାହିଁ। ଯେହେତୁ ଭୋର ପରେ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ଉଦୟ ପରେ ଆମେ ସମସ୍ତେ ସ୍ନାନ କର୍ମ କରି ପାକ ଦେବନୀତି କରିବା ଏବଂ ଭୋଜନ ମଧ୍ୟ, ଅନ୍ନ ଭୋଜନ ମଧ୍ୟ କରିପାରିବା। କେତେବେଳେ ନା 8 ତାରିଖ ସକାଳ, 8 ତାରିଖ ସକାଳ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯିବ, ସେତେବେଳେ ଆମେ ଆମର ଦେବନୀତି ମଧ୍ୟ କରିପାରିବା। ଏବଂ ଆଜି ଯେଉଁ ରହିଲା କେଉଁ ରାଶି ସବୁ ମାନେ ଭଲ ରହିବ, ଗ୍ରହଣ ଦେଖିବାରେ ଶୁଭ ରହିବ, ସେ ରାଶିମାନଙ୍କ ମଧ୍ୟରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଏଇ ଯେଉଁ ରାଶି ରହିଲା, ଏଇ ରାଶିକୁ ଯେଉଁ ଏଇ ଯେଉଁ ରହିଲା ରାଶି, 8ଟି ରାଶି, ଏଇ 8ଟି ରାଶିରେ ଗ୍ରହଣ ଦେଖିଲେ ମଧ୍ୟ ଶୁଭ ରହିବ। ଏବଂ ଅଲଗା ଯେଉଁ ରାଶି ରହିଲା, 8ଟାକୁ ଛାଡ଼ିଦେଲା ପରେ, ସେ ରାଶିକି ଗ୍ରହଣ ଅଶୁଭ ଫଳପ୍ରଦ ମଧ୍ୟ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଗ୍ରହଣ ବିଷୟରେ କଥା। ଆମେ ଜାଣିଲେ ଗ୍ରହଣ କେମିତି କ'ଣ ଲାଗି, କେଉଁ ସମୟରେ ଲାଗିବ, କେଉଁ ସମୟରେ ଛାଡ଼ିବ, କେଉଁ ସମୟରେ ଦେବନୀତି ବନ୍ଦ, କେଉଁ ସମୟରେ ପାକତ୍ୟାଗ ବନ୍ଦ ଏବଂ କେଉଁ ସମୟରେ ଦେବନୀତି ଆରମ୍ଭ କରାଯିବ ଏବଂ ଅନ୍ନ ଭୋଜନ ମଧ୍ୟ କରାଯିବ ଏବଂ କେଉଁ ରାଶି ପ୍ରତି ଶୁଭ ଅଶୁଭ ମଧ୍ୟ ଆମେ ଜାଣିଲେ।